जड़े तृणमूल स्तरर बास्तववादी चेतनाधर्मी राजनेता जहाँ लोकों सहित प्रत्यक्ष संप्रुक्ति रही विपुल राजनैतिक अनुभूति अभिज्ञता एवं अनुचिंता रही ओडिशावासी आदरणीय लोकों मुख्यमंत्री भाव जे खूब कम समय मध्य निजक प्रतिपादित करवर मुख्यमंत्री जातीय पताका उत्तोलन कर दयाक समस्ते दंडायमान होगा आम निवेदन वर्तमान 78वां राज्यस्तरीय स्वाधीनता दिवस मुख्य अतिथि ओडिशार मान्यवर मुख्यमंत्री श्रीजुक्त मोहन चरण माझी महोदय को राज्यवासी उद्देश्य अभिभाषण प्रदान करने निमंते विनीत अनुरोध करुछु। मान्यवर मुख्यमंत्री अभिभाषण जय जगन्नाथ। मोर प्रिय भाई और भौनी माने आज भारत वर्षर पवित्र 78वां स्वाधीनता दिवस अवसर रे देश राज्य तथा सारा विश्व रे रहुतबा प्रत्येक भारतवासी को मोर शुभेच्छा और अभिनंदन जनाउछ। एही अवसर रे जातिर पिता महात्मा गांधी पंडित जवाहरलाल नेहरू नेताजी सुभाष चंद्र बोस सरदार वल्लभ भाई पटेल वीर सावरकर शहीद भगत सिंह चंद्रशेखर आजाद डॉक्टर बी आर आम्बेदकर और डॉक्टर राजेन्द्र प्रसाद परि महान स्वाधीनता संग्रामी मानंकु मोर गभीर श्रद्धांजलि अर्पण करुछि। स्वाधीनता आंदोलन रे ओडिशार नेतृवृंद त्याग और संग्राम पराकाष्ठा देखाई ओडिशा को जातीय आंदोलन मुख्य स्रोतर सामिल करते उत्कलमणि पंडित गोपबंधु दास उत्कल गौरव मधुसूदन दास नवकृष्ण चौधरी गोपबंधु चौधरी शहीद लक्ष्मण नायक वीर सुरेन्द्र साय माधव सिंह चकरा विषयी रेंड माझी माँ रमादेवी माँ मालती चौधरी डॉक्टर हरेकृष्ण महताब विजु पटनायक और माँ पार्वती गिरी परी महानुभव असीम बलिदान को मन पक प्रति मोर श्रद्धाजलि अर्पण करुशार पाइक विद्रोह थिला देशर इतिहास एक अनन्य अध्याय। सिपाही विद्रोह 40 वर्ष पूर्व 1817 मसीहार ओडिशार जो आंदोलन होता ताहा आम स्वाधीनता संग्राम इतिहास एक स्वर्णिम अध्याय। यही अवसर रे पाइक विद्रोहर महानायक बक्सी जगबंधु और जय राजगुरु परि महान देशप्रेमी और वीर योद्धा प्रति मोर सम्मान और श्रद्धांजलि अर्पण करुछ। देशर शांति और सुरक्षा पाई शहीद होइतबा प्रतिरक्षा बाहिनीर वीर सैनिक
ଓ ସୁରକ୍ଷା ବାହିନୀର ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତର ସ୍ୱାଧୀନତା ସଂଗ୍ରାମ ସାରା ବିଶ୍ୱ ଇତିହାସରେ ଏକ ଅନନ୍ୟ ଅଧ୍ୟାୟ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରାମର ଆହ୍ୱାନ ଇଂରେଜ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। ସେ ସଂଗ୍ରାମ, ତ୍ୟାଗ ଓ ବଳିଦାନ ସ୍ୱରୂପ ଆଜି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ଭାବରେ ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିଛୁ। ଆଜିର ଦିବସ ହେଉଛି ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନରୁ ଅନୁପ୍ରେରଣା ନେଇ ଦେଶର ପ୍ରଗତି ପାଇଁ ନିଜକୁ ପୁନର୍ପ୍ରତିବଦ୍ଧ କରିବାର ଦିନ। ଏହା ଭିତରେ 77 ବର୍ଷ ବିତିଗଲାଣି। ଦେଶ ଏବେ ଅମୃତ କାଳ ଦେଇ ଗତି କରୁଛି। ଏହି ଅମୃତ କାଳ ମଧ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଏବେ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧି ସମ୍ପନ୍ନ ଦେଶ ଭାବରେ ସମଗ୍ର ବିଶ୍ୱରେ ପ୍ରତିଷ୍ଠା ହାସଲ କରିଛି। ଦେଶର ଅର୍ଥନୀତି ଆଜି ପ୍ରାୟ 4 ଟ୍ରିଲିୟନ୍ ଡଲାରରେ ପହଞ୍ଚି ସାରିଲାଣି। ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଉ ଅଳ୍ପ କିଛି ବର୍ଷ ମଧ୍ୟରେ 5 ଟ୍ରିଲିୟନ୍ ଡଲାର ଅର୍ଥନୀତିରେ ପହଞ୍ଚିବ। ମାତ୍ର 10 ବର୍ଷ ଭିତରେ ଭାରତବର୍ଷ ବିଶ୍ୱ ଅର୍ଥନୀତିରେ 11 ସ୍ଥାନରୁ ଆସି ଆଜି ବିଶ୍ୱର 5ମ ବୃହତ ଅର୍ଥନୀତିରେ ପହଞ୍ଚି ପାରିଛି। ଖୁବ୍ ଶୀଘ୍ର ବିଶ୍ୱର ଶ୍ରେଷ୍ଠ 3ଟି ଅର୍ଥନୀତି ମଧ୍ୟରେ ଆମେ ସ୍ଥାନ ହାସଲ କରିବାକୁ ଯାଉଛୁ। ଆତଙ୍କବାଦ ଦମନ ଓ ନକ୍ସଲ ଦମନ କ୍ଷେତ୍ରରେ ଆମେ ଉଚ୍ଚ ସଫଳତା ହାସଲ କରିଛୁ। ସାରା ବିଶ୍ୱ ଆଜି ବିଭିନ୍ନ କ୍ଷେତ୍ରରେ ଭାରତର ନେତୃତ୍ୱ ଆଶା କରୁଛି ଓ ତାର ନେତୃତ୍ୱକୁ ସମ୍ମାନ ମଧ୍ୟ ଦେଉଛି। ଭାରତର ସ୍ୱାଧୀନତାର 100ବାର୍ଷିକୀ ଅବସରରେ 2047 ମସିହା ସୁଦ୍ଧା ଆମେ ନିଶ୍ଚିତ ଭାବରେ ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସ୍ଥାନ ପାଇବୁ ଏବଂ ଭାରତକୁ ବିଶ୍ୱଗୁରୁ ହେବାର ଲକ୍ଷ୍ୟ ନିଶ୍ଚୟ ପୂରଣ କରିବୁ। ଆଜିର ଦିନଟି ଆମ ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଆଜି ପରିବର୍ତ୍ତନର ପଥର ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି ଆଜି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି। ଆତ୍ମାବିହୀନ ଗତିକୁ ଅସ୍ୱୀକାର କରି ଅସ୍ମିତାକୁ ସ୍ୱୀକାର କରିଛନ୍ତି। ଓଡ଼ିଶାବାସୀ ସ୍ୱାଭିମାନୀ, ଇତିହାସ ଏହାର ସାକ୍ଷୀ ରହିଛି। ଏହି ମାଟି ଦିନେ ଚଣ୍ଡାଶୋକଙ୍କୁ ଶର୍ମାଶୋକରେ ପରିବର୍ତ୍ତନ କରିଥିଲା। ଅଶୋକ କଳିଙ୍ଗ ମାଟିର ଇତିହାସ ପରିବର୍ତ୍ତନ କରିବାକୁ ଆସିଥିଲେ, କିନ୍ତୁ ଆମେ ତାଙ୍କର ହୃଦୟ ପରିବର୍ତ୍ତନ କରିଦେଇଥିଲେ। ଏହାର ଅନେକ ବର୍ଷ ପରେ ସମ୍ରାଟ ଖାରବେଳ ମଗଧ ବିଜୟ କରି କଳିଙ୍ଗର ପରାକାଷ୍ଠା ଦେଖାଇଥିଲେ। ସମ୍ରାଟ କପିଳେନ୍ଦ୍ର ଦେବ ଗଙ୍ଗାଠାରୁ ଗୋଦାବରୀ ଜୟ କରି ବୀରତ୍ୱ ଓ ସାହସିକତାର ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ମନେ ପକାନ୍ତୁ ସେହି ସମୟକୁ, ଯେତେବେଳେ ବ୍ରିଟିଶ ଶାସନ ସମୟରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ପ୍ରଦେଶରେ ମିଶି ରହିଥିଲା। ଓଡ଼ିଶାର ଆତ୍ମା ଭୂଲୁଣ୍ଠିତ ହୋଇଥିଲା। ଆଉ ସେତେବେଳେ ଆମର ଓଡ଼ିଆ ବରପୁତ୍ରମାନେ ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଉ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ଆହୁରି ଅନେକ ନେତୃବୃନ୍ଦଙ୍କ ସଂଗ୍ରାମ ଆମ ପାଇଁ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା କରିବାର ରାସ୍ତା ଫିଟାଇଥିଲା। କର୍ମବୀର ଗୌରୀଶଙ୍କର ରାୟ, ରାଧାନାଥ ରାୟ, ଫକୀରମୋହନ ସେନାପତି ଓ ଗଙ୍ଗାଧର ମେହେରଙ୍କ ପରି ଲେଖକ, ସାହିତ୍ୟିକ ଓ କବିମାନେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରି ସ୍ୱତନ୍ତ୍ର ଓଡ଼ିଶା ଗଠନର ସଂଗ୍ରାମକୁ ଶକ୍ତି ଦେଖାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶକୁ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ରାସ୍ତା ଦେଖାଇଥିଲା। ଆମର ଇତିହାସ ଗୌରବମୟ, ଆମର ସଂସ୍କୃତି ଅତୁଳନୀୟ। ଯେତେବେଳେ ବି ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହୋଇଛି, ସେତେବେଳେ ଏ ଜାତିର ନୂଆ ଜାଗରଣ ଆସିଛି। ଓଡ଼ିଆ ଜାତି
ସଂଗ୍ରାମ କରି ନିଜ ଅସ୍ମିତାର ପୁନଃପ୍ରତିଷ୍ଠା କରିପାରିଛି। ଆଜି ଆମ ପାଇଁ ଆହ୍ୱାନ ଓ ଜାଗରଣର ଦିନ। ଓଡ଼ିଆ ଜାତି ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସହିତ ବିକାଶର ଶିଖର ଛୁଇଁବାକୁ ଶପଥ ନେଇଛି। ଏହି ନୂଆ ଯାତ୍ରାରେ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଆମେ ତାକୁ କାୟ ମନ ଓ ବାକ୍ୟରେ ପାଳନ କରିବୁ। ମୁଁ ମାଟିର ମଣିଷ, ଇଏ ମାଟି ମୋର ମା, ମୋ ଖାଣ୍ଟି ଓଡ଼ିଆ। ମୋ ମାଟିର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବା ଜାଣିଛି। ମୋ ମାଟିର ପୁଅ ଝିଅଙ୍କ ପାଇଁ କାମ କରିବା ଜାଣିଛି। ମୁଁ ବଡ଼ ବଡ଼ ସ୍ୱପ୍ନ ଦେଖେଇବାରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯାହା ପ୍ରତିଶ୍ରୁତି ଦେବି ତାକୁ ନିଶ୍ଚୟ ପାଳନ କରିବି। ଆପଣଙ୍କ ସରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଗୋଟିଏ ଗୋଟିଏ କରି ପାଳନ କରି ଚାଲିଛନ୍ତି। ଆମର ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ପରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।